ଜୟ ଜଗନ୍ନାଥ ସାଙ୍ଗମାନେ। କଥାରେ ଅଛି, ବିଶ୍ୱାସ ଥିଲେ ସବୁ ସମ୍ଭବ। ଯେତେବେଳେ ମୁଁ ଫେସବୁକ୍, ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇଲି ନା, ଲୋକ ମୋତେ ମୋତେ କହୁଥିଲେ, "କ'ଣ ପାଇଁ ଭିଡ଼ିଓ ବନାଉଛୁ? ସେଥିରେ କିଛି ଲାଭ ନାହିଁ, କିଛି ସକ୍ସେସ୍ ମିଳିବନି, ତୋର ଟାଇମ୍ ତୁ ୱେଷ୍ଟ କରୁଛୁ।" କିନ୍ତୁ ମୁଁ ଡେଲି ଭିଡ଼ିଓ ବନାଉଥିଲି ଆଉ ପୋଷ୍ଟ କରୁଥିଲି। ସେଇ ଦିନକୁ ଅପେକ୍ଷା କରିଥିଲି, କେଉଁ ଦିନ ମୋ ଭିଡ଼ିଓଟି ଭାଇରାଲ୍ ହେଉଛି। ଆଜି ସେଇ ସମୟ ଆସିଯାଇଛି। ଫେସବୁକ୍ରେ ମୋର ଭିଡ଼ିଓ ଭାଇରାଲ୍ ହେଇଯାଇଛି। ଏବେ ମୋର 5.5 ମିଲିୟନ୍ ଭ୍ୟୁ ଯାଉଛି। ପାଖାପାଖି 50 ଲକ୍ଷରୁ ଅଧିକ ଲୋକ ମୋ ଭିଡ଼ିଓ ଦେଖିଛନ୍ତି। 20 କେର ଫଲୋଅର୍ ହେଇଯାଇଛି। ସେ ପୁଣି ବେଶୀ ଦିନର ନୁହେଁ। ମୁଁ 18 ତାରିଖର ଭିଡ଼ିଓ ପକାଇଥିଲି, 3 ଦିନର ମୋ ଭିଡ଼ିଓ ଭାଇରାଲ୍ ହେଇଛି, ଯାହାକି ଏବେ 5.5 ମିଲିୟନରେ ପହଞ୍ଚିଛି। ଆଉ ସବସ୍କ୍ରାଇବର୍ ମୋର ଆଗରୁ ହଜାରେ ତଳକୁ ଥିଲା, କିନ୍ତୁ ଏବେ 20K, 20,000 ମୋର ଫଲୋଅର୍। ମାନେ ଆକ୍ଚୁଆଲି ମାନେ ମୋତେ ଶୁଣିକି ବହୁତ ମାନେ ମୁଁ ପାଗଳା ହେଇଯାଉଛି ଯେ ଏମିତି କେମିତି ହେଲା। ଆଜ୍ଞା, ଏଇଟା ହେଉଛି ଫେସବୁକ୍ ଆଉ ୟୁଟ୍ୟୁବ୍ର ଧମାଲ। ଯେତେ ଭିଡ଼ିଓ ଭାଇରାଲ୍ ହେବ ନା, ସେତେ ମାନେ ତୁମ ଭିଡ଼ିଓ କେଉଁ ଲେବୁଲ୍ର ଯିବ, ତୁମେ ଜାଣିପାରିବନି। ମିଲିୟନ୍ ମିଲିୟନ୍ ଭ୍ୟୁ ଯିବ। ମୋର 3 ଦିନରେ 5 ମିଲିୟନ୍ ପାରିଗଲା ଭିଡ଼ିଓ। ମୋତେ ଭିଡ଼ିଓ ବନାଉଥିଲି ନା, ମୋତେ ତିନି ଜଣ ଲୋକ ବହୁତ ସପୋର୍ଟ କରିଥିଲେ। କହିଲେ, "ଭାଇ, ତୁମେ ଭିଡ଼ିଓ ବନାଅ, ବହୁତ ଭଲ ଚାଲିବ।" ସେ ତିନି ଜଣ ଲୋକ ହେଉଛି ମୋ ତିନି ଶାଳୀ ଆଉ ମୋ ସ୍ତ୍ରୀ। ବାକି ଯେତିକି ଲୋକ ଅଛନ୍ତି, କିଛି କିଛି ଲୋକ ସପୋର୍ଟ କରିଛନ୍ତି, ବାକି କିଛି ଲୋକ ସପୋର୍ଟ କରିନାହାନ୍ତି। କୁହନ୍ତି, "ତୁ ଭିଡ଼ିଓ ବନାନି, କିଛି ଲାଭ ନାହିଁ। କ'ଣ ପାଇଁ ଭିଡ଼ିଓ ବନାଉଛୁ? କିଛି ଫାଇଦା ନାହିଁ, ଖାଲି ଟାଇମ୍ ୱେଷ୍ଟ ହେଉଛି।" କିନ୍ତୁ ମୁଁ ଚେଷ୍ଟା ଚଲେଇଥିଲି। 2 ବର୍ଷ ଆଗରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୁଁ ପ୍ରଥମେ ୟୁଟ୍ୟୁବ୍ର ଭିଡ଼ିଓ ପକାଉଥିଲି, ଫେସବୁକ୍ର ପକାଉନଥିଲି। ତ ଯେବେ ମୁଁ ଫେସବୁକ୍ର ଭିଡ଼ିଓ ପକାଇବା ଷ୍ଟାର୍ଟ କଲି ନା, ମାନେ ପ୍ରଥମ ପ୍ରଥମ ଭ୍ୟୁ ତ ଜମା ଗଲାନି, 10, 15, 20, 25, 30, 200, 400। ଯେଉଁଦିନ ମୋ ଫାଷ୍ଟ ଭିଡ଼ିଓ 2.5K ଗଲା, ସେଇଦିନ ମୋତେ ବିଶ୍ୱାସ ହେଲା ଯେ ଯେଉଁଦିନ ନା ଯେଉଁଦିନ ମୋ ଭିଡ଼ିଓ ଦିନେ ଭାଇରାଲ୍ ହେବ। ଆଉ ଆଜି ସେଇ ଦିନ ଆସିଛି, ଯେଉଁଦିନ ମୋତେ ଏତେ ଖୁସି ଲାଗୁଛି ଯେ ମୋ ଭିଡ଼ିଓ ଆଜି 5.5 ମିଲିୟନ୍ ଭ୍ୟୁ ଯାଇଛି। ମାନେ ପାଖାପାଖି 50 ଲକ୍ଷ ଲୋକ ସେ ଭିଡ଼ିଓକୁ ଦେଖିଛନ୍ତି। 20 କେର ଫଲୋଅର୍ ଅଛି। ଯେଉଁଦିନ ମୋତେ ଗୋଟେ ଗୋଟେ ଫଲୋଅର୍ ଖୋଜିବା ପାଇଁ ମାସ ମାସ ଟାଇମ୍ ଲାଗୁଥିଲା, 3 ଦିନରେ ପାଖାପାଖି 19,000 ଫଲୋଅର୍ ବଢ଼ିଛନ୍ତି ମୋର। ଏଇଟା ହେଉଛି ଫେସବୁକ୍ ପାୱାର, ୟୁଟ୍ୟୁବ୍ ପାୱାର। ୟୁଟ୍ୟୁବରେ ବି ଏମିତି ଭାଇରାଲ୍ ହେଇଛି ମୋ ଭିଡ଼ିଓ, ସେଥିରେ ବି ମିଲିୟନ୍ ଯାଇଛି। କେତେ ଖୁସି ଲାଗୁଛି। ଆକ୍ଚୁଆଲି ମୋ ସେ ତିନି ଭଉଣୀକି ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ କହିଥିଲେ, "ଭାଇ, ତୁମେ ଭିଡ଼ିଓ ବନାଅ, ଯେଉଁ ଦିନ ହେଲେ ବି ସେ ଭିଡ଼ିଓ ଭାଇରାଲ୍ ହେବ, ଦିନେ ନା ଦିନେ ତୁମେ ସକ୍ସେସ୍ ହେବ, ହାର ମାନନି, ଭିଡ଼ିଓ ବନାଅ।" ମୋ ସ୍ତ୍ରୀ ବି ମୋତେ କହୁଥିଲା ଯେ, ଭାଇ, କ'ଣ କହିବି, ମୋ ସ୍ତ୍ରୀ ବି ଦିନେ ମୋତେ କହୁଥିଲେ ଯେ ଭିଡ଼ିଓ ବନାଅ, ଦିନେ ନା ଦିନେ ସକ୍ସେସ୍ ହେବ। ଯାହା ହଉ, ଆଜି ମୁଁ ଭିଡ଼ିଓ ବନେଇଲି, ଆଜି ସକ୍ସେସ୍ ହେଲି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ମୋ ସାଙ୍ଗସାଥି ଯେଉଁମାନେ ମୋତେ ଭଲ ପାଉଛନ୍ତି କି ମୋ ଫେସବୁକ୍ ଫ୍ରେଣ୍ଡ କି ମୋର ୟୁଟ୍ୟୁବ୍ରେ ଯେଉଁମାନେ ଫ୍ରେଣ୍ଡ ମାନେ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି କହିବା ପାଇଁ ଗଲେ ଡଲର ତ ଷ୍ଟାର୍ଟ ହେଇଛି, ପଇସା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଡଲର, କାହିଁକିନା 5.5 ମିଲିୟନ୍ ଯାଇଛି ତ ଅଲରେଡ଼ି ଷ୍ଟାର୍ଟ ହେଇଛି। ଦେଖିବା କେବେ $100 ହେବ। ବେଶୀ ଦିନ ଲାଗିବନି। ଯଦି ଆପଣମାନଙ୍କର ଭଲ ପାଇବା ଏମିତି ରହିବ ମୋ ପ୍ରତି, ତାହେଲେ ବେଶୀ ଦିନ ଲାଗିବନି, ବହୁତ ଜଲ୍ଦି ଆମେ ସକ୍ସେସ୍ ହେବା। ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।